ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କ ଭଲ ପାଇବାରେ ମୁଁ ବି ଭଲରେ ଅଛି। ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁକି ନୂଆ ରେସିପି ନେଇକି ଆସିଛି, ଯାହାକୁ ଆମେ ବେସନରେ ବନାଇବା। ବେସନର ବର୍ଫି ଟାଇପ୍ର, ଆପଣ ବେସନ ବର୍ଫି ସବଜି ବି କହିପାରିବେ, ଓଡ଼ିଆରେ ଆମର ତରକାରୀ ମଧ୍ୟ କହିପାରିବେ। ସେଇଟା ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ହେଇଯିବ। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆଜି ମୋ ଚ୍ୟାନେଲରେ କେହି ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ଆଉ ଭୁଲିବେନି ମୋ ଭିଡ଼ିଓକୁ ସେୟାର କରିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ ଜାଣିବା ଆଜିର ରେସିପି। ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେବା। ତା ପାଇଁ ନେବା 1 କପ୍ ଦହି, 2ଟା ଟମାଟୋ, 2ଟା କଞ୍ଚା ଲଙ୍କା, ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ସୋରିଷ ତେଲ। ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟି ବନିଥାଏ। ଏବେ ପିଆଜକୁ ମୁଁ ଭଲସେ ଭାଜି ନେଇଛି। ଏମିତି ଲାଲ କରି ଭାଜିବେ। ସେଥିରେ ଯେଉଁ କଞ୍ଚା ଲଙ୍କା, ଟମାଟୋ ଦେଇ ରଖିଥିଲି, ତାକୁ ପେଷ୍ଟ କରି ନେଇଛି, ସେଇ ପେଷ୍ଟକୁ ଦେଇଦେବା। ପେଷ୍ଟଟା ଦେଲା ପରେ ତାକୁ ଭଲସେ ଘାଣ୍ଟି ନେବା, ଯେମିତି ତେଲ ଉପରକୁ ଆସିଯିବ ସେଇଭଳି। ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଇଦେବା। ତାକୁ ଭଲସେ ଚଲାଇ ନେବା। ରଖିଥିବା ଦହିକୁ ଭଲସେ ଫେଣ୍ଟି ନେବା। ଫେଣ୍ଟିକି ଦେବେ। ଦହି ପକାଇବା ସମୟରେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବେ। ନହେଲେ ଆପଣ ଯଦି ନ ଚଲେଇ ପାରୁଛନ୍ତି, ତାହେଲେ ଗ୍ୟାସ୍ ବନ୍ଦ କରିଦେବେ। ବନ୍ଦ କରିବା ପରେ ଦହି ପକାଇ ତାକୁ ଆସ୍ତେ ଆସ୍ତେ ଭଲସେ ମିଶାଇ ନେବେ, ଯେମିତି ଦହିଟା ପୁରା ମିଶିଯିବ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇ ତାକୁ ଫୁଟିବା ପାଇଁକି ଛାଡ଼ିଦେବେ, ଯେମିତି ତେଲ ଉପରକୁ ଆସିଯିବ ମସଲାର। ତାପରେ ମୁଁ ବନେଇକି ରଖିଛି, ଆପଣ ବେସନର ବର୍ଫି କହିପାରିବେ, ଗୋଟେ ନୂଆ ରେସିପି। ଆପଣ ଯଦି ୟାର ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣଙ୍କୁ ଏ ଭିଡ଼ିଓଟି ଦେବା ପାଇଁ। ବେସନର ବର୍ଫି ଯେଉଁ କରିକି ରଖିଥିଲି, ତାକୁ ଏମିତି ଆପଣ ସ୍କୋୟାର ଭାବରେ କାଟି ନେବେ, ପିସ୍ ପିସ୍ କରିକି। ଆକୁ ଆପଣ ଫ୍ରିଜରେ ରଖିକି 7 ଦିନ ପର୍ଯ୍ୟନ୍ତ ଏମିତି ବି ଚଟଣି ସହିତ ଖାଇପାରିବେ, ଧନିଆ ଚଟଣି ସହିତ। ଆକୁ ଏମିତି ବି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଏ ସବଜିରେ ଆହୁରି ଟେଷ୍ଟ ଲାଗିଥାଏ। ତାପରେ ତରକାରୀ ଯେମିତି ଫୁଟି ଆସିବ, ମାନେ ମସଲାଟା ଯେମିତି ଫୁଟିକି ତା'ର ତେଲ ଉପରକୁ ଚାଲି ଆସିବ, ସେଥିରେ ଆମେ କ'ଣ କରିବା? 500 ଗ୍ରାମ ପାଣି ଦେବା। ଆପଣଙ୍କ ମସଲା ଅନୁସାରେ ଆପଣ ପାଣିର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ପାଣି ଦେଇଦେବା ପରେ ଆପଣ ଫୁଟିବା ପାଇଁକି ତରକାରୀକୁ ଛାଡ଼ିଦେବେ। କରିକି ରଖିଥିବା ବର୍ଫିକୁ ତାପରେ ଆମେ, ତରକାରୀ ଆମର ଫୁଟି ଆସିଲାଣି, ସେଇଥିରେ ଆମେ ଦେଇଦେବା। ଦେବା ପରେ ତାକୁ ଢାଙ୍କିକି ଆମେ 5 ମିନିଟ୍ ଛାଡ଼ିଦେବା। ଢାଙ୍କିକି 5 ମିନିଟ୍, ଟୋଟାଲି ଆମକୁ 15 ମିନିଟ୍ ଲାଗିବ ତରକାରୀ ହେବା ପାଇଁ। ଖାଲି ରେସିପି ତିଆରି କରିବା ପାଇଁ ଅଧିକ ସମୟ ଲାଗିବ, ଯେଉଁ ବର୍ଫି। ଏବେ ଧନିଆ ପତ୍ର ରଖିଥିବାକୁ ଆମେ ପକାଇଦେବା, ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ଅଧିକ ପାଣି ରଖିବେ। ଯେତିକି ପୁରା ଶୁଖେଇ ଦେଲେ କ'ଣ କି ଟିକେ ବର୍ଫିଟା ପାଣି ଟାଣି ନେଇଯିବ। ଟିକେ ଅଧିକ ରଖିବେ। ଏପଟରେ ଆମର କ୍ଷୀରି ବସିଛି। ଯଦି କ୍ଷୀରିର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଦେବା ପାଇଁ। ଏବେ ତରକାରୀଟା ଆମର ହେଇଯାଇଛି। ବହୁତ ସୁନ୍ଦର ଦେଖାହେଉଛି ତା'ର କଲର୍ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଏବେ ଧନିଆ ପତ୍ରକୁ ଆମେ ଗାର୍ନିସିଂ କରିଦେବା। କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଧନ୍ୟବାଦ।